Hi, hello, my हाय YouTube हेलो family. Welcome नमस्कार to my channel. ସାଙ୍ଗ ମାନେ ଆଜି ସଂକ୍ରାନ୍ତି। ଆଜି ମୋ ଜେଜେବାପାଙ୍କ ଜୀବନ ଗୋଟେ ମାସ ହୋଇଗଲା। ବହୁତ ମନେ ପଡୁଛି ତାଙ୍କ କଥା ମତେ। ଦେଖ ଠିକ ଏତିକି ଟାଇମରେ ହିଁ ମତେ କଲ୍ ଯାଇଥିଲା ଆଉ ମୁଁ ଆସିଥିଲି ଆର ମାସ 16 ତାରିଖରେ। କେତେ ଶୀଘ୍ର ଦିନ ପଳଉଛି ସାଙ୍ଗମାନେ। ବହୁତ ମନେ ପଡୁଛି ଜେଜେଙ୍କ କଥା ବହୁତ। ଜାଣିଛନ୍ତି ମୁଁ ତାଙ୍କର ଏତିକି ଟାଇମରେ କାମରେ ବ୍ୟସ୍ତ ରହିଥିଲି ଅଟୋମେଟିକ୍ ହିଁ ଆଖିରେ ଲୁହ ପଳାଇ ଆସିଲା। ମାନେ ମୁଁ ତାଙ୍କ କଥା ହିଁ ଜାଣିଥିଲି କାଲିଠୁ କି ମୋତେ ଏଇ ଟାଇମରେ ବହୁତ ହି ମନେ ପଡ଼ିବ, ତ ମୁଁ ସେଥିପାଇଁ ବହୁତ କାମରେ ଟିକେ ବ୍ୟସ୍ତ ରହିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ କିଛି ନାହିଁ। ଦେଖନ୍ତୁ ଏଇ ଟାଇମରେ ହିଁ ସେଠି ମୁଁ ଏକା ଥିଲି, ये ऑफिस पढ़ी आ मम्मी मंदिर जाइए, मुझे घरे एका अच्छी आ देखो आपे आपे ही लुह आसीगला कथा ही मन पड़ेगा। मुपट सेपट कम टे करी से कहले तू मत मन पका बोली। भगवान